ଚାଲନ୍ତୁ ଆମ ଗାଁର ହନୁମାନ ପ୍ରତିଷ୍ଠାର କଳସ ବୁଡ଼ାଇବାକୁ ସବୁ ମାଇକିନାମାନେ ଯାଉଛନ୍ତି। ସ୍ତ୍ରୀ ଲୋକମାନେ କଳସ ବୁଡ଼ାଇବେ, ଗାଁ ବୁଲିବେ। ଚାଲନ୍ତୁ ଦେଖିବା। ଏଠି ବ୍ରାହ୍ମଣମାନେ ବସିଛନ୍ତି, ଏବେ ଗାଁ ବୁଲିବେ। ଗାଁ ପରିକ୍ରମା କରିକି ମନ୍ଦିର ପାଖକୁ ସବୁ ଯିବେ। ନାମ କୀର୍ତ୍ତନ ଚାଲିଛି 3-4 ଦିନ ନାମ କୀର୍ତ୍ତନ ଚାଲିବ। ଏବେ ଗାଁ ପରିକ୍ରମା କରୁଛନ୍ତି। ଏଇଟା ଠାକୁରଙ୍କର ପ୍ରସାଦ ସେବନକୁ ସବୁ ଯାଉଛନ୍ତି। ଚାଲନ୍ତୁ ଠାକୁର ଦର୍ଶନ କରିବା, ପ୍ରସାଦ ସେବନ କରିକି ସବୁ ଆପଣମାନଙ୍କୁ ବୁଲେଇକି ଦେଖେଇବି, ମନ୍ଦିର ଦେଖେଇବି। ପୁରା ଗହଳି ହେଇଛି, ଲୋକମାନେ ଆସୁଛନ୍ତି, ପ୍ରସାଦ ଖାଉଛନ୍ତି। ତେଲୁଗୁ ଲୋକ, ଓଡ଼ିଆ ଲୋକ ସବୁ ଅଛନ୍ତି ଏ ଭିତରେ। ଆମେ ସବୁ ଯିବା ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିକି ନାମ କୀର୍ତ୍ତନ ଚାଲିଛି। ଆସନ୍ତୁ ବୁଲିଯିବା। ସବୁ ଲୋକମାନେ ଯାଉଛନ୍ତି ପ୍ରସାଦ ଖାଇକି ଯିବା ଆସିବା। ପୁରା ଗହଳି। ଏଠି ନାମ କୀର୍ତ୍ତନ ଚାଲିଛି। ମନ୍ଦିର ବାହାରେ ଏକା ଦୀପ ଲଗାଉଛନ୍ତି ଆଉ। ଏଠି ସବୁ ଦୀପ ଲଗେଇକି ଏଠି ନାମ କୀର୍ତ୍ତନ ଚାଲିଛି। 3 ଦିନ ଲାଗିବ ନାମ କୀର୍ତ୍ତନ। ଯଜ୍ଞଶାଳ ଏଇଟା। ଏଠି ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଆଣିଥିଲେ କଳସ, ଏଠି ସବୁ ଥୋଇଛନ୍ତି। ଏଠି ଯଜ୍ଞ ଚାଲିଛି। ଚାଲନ୍ତୁ ମନ୍ଦିର ଦେଖେଇବି। ଦେଖନ୍ତୁ ଏଇଟା ମନ୍ଦିରର ଆଗ ପଟଟା। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। ଆଗ ଛୋଟିଆ ମନ୍ଦିରଟି ହେଇଥିଲା। ଏଇଟା ମନ୍ଦିର ଭିତର ପଟ। ଚାରିପଟେ ବଢ଼ିଆ କରିଛନ୍ତି। ଏଇଟା ହନୁମାନ ମନ୍ଦିର, ବଜରଙ୍ଗବାଲି। ଦେଖନ୍ତୁ ସବୁ ମନ୍ଦିର ବୁଲିକି ଆସୁଛନ୍ତି ଆଉ। ମହାପ୍ରଭୁଙ୍କର ଆସନଟା ଦେଖାଉଛି, ଚାଲନ୍ତୁ। ଏଇଟା ଆସନ, ଏଠି ହନୁମାନଙ୍କୁ ସ୍ଥାପନ କରିବେ। ସବୁ ମୁଣ୍ଡିଆ ମାରୁଛନ୍ତି ଆଉ। ମୁଣ୍ଡିଆ ମାରି ମାରି ଆସୁଛନ୍ତି। ଏବେ ଚାଲନ୍ତୁ ପ୍ରସାଦ ସେବନ କରିବା। पूरा केते गहली।
पूरा गहଳି ହେଇକି ରହିଛି। ଦେଖନ୍ତୁ ଚାରିପଟେ ରାସ୍ତା ଅଛି ମନ୍ଦିରର। ଏବେ ପ୍ରସାଦ ସେବନ କରିବାକୁ ସବୁ ଯାଉଛୁ ସାଙ୍ଗ ହେଇକି। ଗାଁ ସାରା ଲୋକ ସବୁ କାମରେ ଲାଗିଛନ୍ତି। ପୁଅ ପିଲାମାନେ ଝିଅ ପିଲାମାନେ ବି ଇଏ କରୁଛନ୍ତି, ପରିବା କାଟୁଛନ୍ତି। ଠାକୁରଙ୍କ କାମ ନା ସମସ୍ତେ ଇଏ କରୁଛନ୍ତି, ମିଳିମିଶିକି ସବୁ କାମ କରୁଛନ୍ତି। ଏଠି ସବୁ ପ୍ରସାଦ ସେବନ କରୁଛନ୍ତି। ଭାତ, ଡାଲି, ତରକାରୀ, ଖଟା। ଆମ ଗେଲିମା କାନ୍ଦି ପକାଉଛି। ପ୍ରସାଦ ସେବନ କରିକି ଘରକୁ ଆସିବା ଆଉ। ସବୁ ସ୍ତ୍ରୀ ଲୋକମାନେ ଆମର ଏପଟେ ଉଢ଼ୁଣା ଦେଇକା ରହିବେ। ଇଏ ଆମ ବୋଉର ଭାଇଟା ଆଙ୍କେ। ପୁରା ଗହଳି ହେଇକି ରହିଛି। ଲୋକମାନେ ଆସୁଛନ୍ତି, ପ୍ରସାଦ ଖାଇକି ଯାଉଛନ୍ତି। ଯିବା ଆସିବା ବିରାଟ ବଡ଼ ଜାଗାଟା ଏଇଟା। ସେ ଥରକେ 1000 ଲୋକ ବସିବେ। ଯିବା ଆସିବା ସବୁ ହେଉଛନ୍ତି ଆଉ। କେତେ ଖେଳଣା ପଡ଼ିଛି ଛୋଟ ପିଲାମାନଙ୍କର। ଦେଖନ୍ତୁ ସବୁ ଆଙ୍କେ ଆମ ଯା ମାନେ ବଡ଼ ନାନୀ, ଆମର ଏପଟେ ଯା କହୁଛୁ ଆଉ। ଆଗ ପଛ ହେଇକି ଯାଉଛୁ ଆଉ। ଏଇଟା ଆମ ଗାଁ ରାସ୍ତା। ଛୋଟ ପିଲାମାନଙ୍କର ସବୁ କେତେ ଖେଳଣା ଆସିଛି। ଦେଖନ୍ତୁ ସବୁ ଆମ ନାତୁଣୀ ପାଇଁ ଏଠୁ ଖେଳିବା ପାଇଁ କିଣା ହେଲା। ଦେଖନ୍ତୁ ସବୁ ବୁଲନ୍ତୁ। ପୁରା ଗହଳିରେ କିଛି ଶୁଭା ଯାଉନି, ଏତେ ଗହଳି। ଦେଖନ୍ତୁ ସବୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଆର ଭିଡ଼ିଓରେ ଦେଖାହବ।